ରାଧେ ରାଧେ, ଜୟ ଜଗନ୍ନାଥ ଜୟଗୁରୁ। ମୁଁ ଆଜି ମସୁର ଡାଲିରେ ଗୋଟେ ଜିନିଷ ତିଆରି କରିଛି। ଆପଣ ମାନେ ଦେଖିବେ ଆଉ କମେଣ୍ଟ କରି ଜଣେଇବେ ସେଟା କୋଉ ଠାକୁରଙ୍କର କୋଉ ଠାକୁରାଣୀ ସେ କମେଣ୍ଟରେ ଜଣେଇବେ। ସତରେ ଭଲ ପାଉଥିବେ ସେ ଠାକୁରାଣୀ ମାଙ୍କୁ ଆଉ ନିଶ୍ଚିତ ସେ କମେଣ୍ଟରେ ଜଣେଇବେ। ଆଉ ବହୁତ ପରିଶ୍ରମ କଲି, ମସୁର ଡାଲି କିଲେ ଲାଗିଲା ଆଉ ଅଧଘଣ୍ଟା ହେଲାଣି ସେ ତାର ଲାଗିଛି। ଦେଖିବା କଣ ହଉଛି, ଦେଖିବ କେତେ ପରିଶ୍ରମ କରିଛି। ଆଉ ସେ କୋଉ ଠାକୁରାଣୀ ମା କମେଣ୍ଟରେ ଟିକେ ଜଣେଇବେ ହେଲା। ଦେଖିଲେ ତ, ଆଉ କମେଣ୍ଟରେ ଜଣାନ୍ତୁ ସେ ଠାକୁରାଣୀ ମାଙ୍କର ନାଁ କଣ। ରାଧେ ରାଧେ, ଜୟ ଜଗନ୍ନାଥ। ଏବେ ଅଳିଆ ଆଣିଛି ପୋଡିବା ପାଇଁ, କାହିଁକିନା ମୁଁ ଏଠି ସେଠି ଅଳିଆ ପକାଏନି, ମତେ ଭଲ ଲାଗେନି ଜରି ଫରି ଏଠି ସେଠି ପକେଇବା ପାଇଁ। ଆମେ ଭଡା ଘରେ ରହୁଛୁ, ଏଠି ସେଠି ପକେଇଲେ ରାଗିବେ, ସେଥିପାଇଁ ଜରିରେ ପୁରେଇକି ରଖେ ଆଉ ସବୁ ପୋଡେ। ଏଠି ସେଠି ପଡିଲେ ଭଲ ଲାଗେନି। ସ୍ୱଚ୍ଛ ଭାରତକୁ ମତେ ଭାରି ଭଲ ଲାଗେ ସ୍ୱଚ୍ଛ ଭାରତ। ଏବେ ଜାଳିଦେଲି ସବୁ। ଜରି କୋଉଠି ପଡିଲେ ମତେ ଭଲ ଲାଗେନି, ମନ ଭାରି ଦୁଃଖ ହୁଏ। କୋଉଠି ଜରି ମରି ପଡିଲେ ମୁଁ ପକାଏନି, ସବୁବେଳେ ଏମିତି ଆଳୁ ବସ୍ତାରେ ପୁରେଇକି ରଖିଥାଏ ଆଉ ଏମିତି ପୋଡିଦିଏ। ଏମିତି ସବୁ ସାଙ୍ଗ ମାନେ କରିବ, ବେଶୀ କରି ଲେଡିଜ ମାନେ କରିବେ, ବସ୍ତାରେ ପୁରେଇକି ରଖିବେ ଆଉ ପୋଡିଦେବେ। ଏଠି ସେଠି ପଡିଲେ ନା କଣ ନା ଏଠି ସେଠି ଉଡିକି ଯାଇକି ଅସନା ହୁଏ। ରହିଲି, ରାଧେ ରାଧେ, ଜୟ ଜଗନ୍ନାଥ ଜୟଗୁରୁ। ଆମ ଛୁଆ ମାନେ ସବୁ ଖେଳୁଛନ୍ତି।